ଚାଲି ଯାଇଛନ୍ତି ଦମୟନ୍ତୀ, କିନ୍ତୁ ତାଙ୍କର ଅର୍ଗାନ୍ ବା ତାଙ୍କ ଅଙ୍ଗରେ ଆଉ ଜଣେ ହସିବ, ଆଉ ଜଣଙ୍କ ମୁହଁରେ ହସ ଫୁଟିବ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ରହିଛନ୍ତି ଦମୟନ୍ତୀଙ୍କ ମାଆ। ମ୍ୟାଡ଼ାମ, ଏମ୍ସରୁ ବର୍ତ୍ତମାନ ଅର୍ଗାନ୍ ଯିବ ଝିଅର, ଆଉ ଅନ୍ୟ ଜଣଙ୍କ ଦେହରେ ଲାଗିବ, ଆଉ କେତେ ଖୁସି ଅଛନ୍ତି। ଗୋଟେ ପଟେ ଦମୟନ୍ତୀ ଚାଲି ଯାଇଛନ୍ତି, ତାହାର ଦୁଃଖ ମଧ୍ୟ ଅଛି, କିନ୍ତୁ ଅନ୍ୟପଟେ ଝିଅର ଅର୍ଗାନ୍ ଯାଇକି, ଅଙ୍ଗ ଯାଇକି ଅନ୍ୟ ଜଣଙ୍କ ମୁହଁରେ ହସ ଫୁଟେଇବ। ବହୁତ ଖୁସି ଅଛି ମୁଁ, ମୋ ଝିଅର ଅର୍ଗାନ୍ ଯାଇକିରି ଅନ୍ୟଠି ଲାଗିବ ସେଇଟା ଖୁସି। ଆଉ ମୋ ଝିଅ କେନ୍ଦୁଝରରୁ ଆସିକିରି ଭୁବନେଶ୍ୱର ରହିକିରି ଏମ୍ସ ମେଡ଼ିକାଲରେ ଏଇଟା ପ୍ରଥମ ଜିନିଷ, ଯେହେତୁ ମୁଁ ବି ଗର୍ବ କରୁଛି। ମୋ ଝିଅ କିଛି ଗୋଟେ କାମ ସିଏ ଗଲା, କିନ୍ତୁ ତା ଜିନିଷ କିଛି କାମ କରିକି ଗଲା, ଏଇଟା ବି ମୋତେ ଖୁସି ଲାଗୁଛି। ଝିଅ କେତେ ବର୍ଷ ହେଲା ରୋଗରେ ପୀଡ଼ିତ ଥିଲା, ଆଉ କ'ଣ ଯାଉଛି? ଯେମିତି ଡାଇରେକ୍ଟର କିଛି ସମୟ ପୂର୍ବରୁ କହୁଥିଲେ ଲିଭର ଯାଉଛି, ଆଉ ଲିଭର ଅଲଗା ଜଣଙ୍କ ଦେହରେ ଲାଗିବ। କେତେ ଖୁସି ଅଛନ୍ତି, ଆଉ ଜଣେ ହସିପାରିବ, ଆଉ ମାନେ ଯେମିତି ଦମୟନ୍ତୀ ଯିବା ପୂର୍ବରୁ ଅନେକ ଲୋକଙ୍କ ମୁହଁରେ ହସ ଦେଇକି ଯାଉଛନ୍ତି। ସିଏ ବହୁତ ମାନେ ଚୁଗ୍ଲାମୀ ଛୁଆ ଥିଲା, ସବୁବେଳେ ଆମକୁ ହସେଇବ, ଟିକେ ଇଏ ହେଲେ ବି ସିଏ ମାନେ କହିବ କାହିଁ ଇଏ ହେଉଛ, ମାନେ ବହୁତ ଦୁଷ୍ଟ ଥିଲା, ଚଗ୍ଲାମୀ ଥିଲା, ଭଲ ଛୁଆ ଥିଲା। ସେଥିପାଇଁ ସେ ଯେଉଁଠି ରହିବ ବି ତା ଜିନିଷ ସେଇଠି ବି ସେମିତି ହସ ଖୁସି ରଖିବ ରହିବ। ଛୋଟବେଳୁ କ'ଣ ଥିଲା ଦମୟନ୍ତୀକୁ, କେଉଁ ରୋଗରେ ପୀଡ଼ିତ ଥିଲା? ସିଏ ନଭେମ୍ବର 9 ତାରିଖରେ ହିଁ ତା'ର ସବୁ ଜଣାପଡ଼ିଲା, ଛାତି ପେନ୍ ହେଲା। ତା'ପରେ ଛାତି ପେନ୍ ହେଲା ବେଳେ ଆମେ ମେଡ଼ିକାଲ ଆଣିଲୁ, ଜଣାପଡ଼ିଲା ସବୁ ଟେଷ୍ଟ କଲେ। ଆଉ ନହେଲେ ଛୋଟବେଳୁ କିଛି ବି ନୁହଁ, ଏମିତି ନର୍ମାଲ ଥଣ୍ଡା ଜ୍ୱର ହୁଏ, ଆଉ ଅନ୍ୟ କିଛି ନୁହଁ। କେବେ ଏମ୍ସରେ ଆଡ଼ମିଟ୍ କଲେ, କେବେ ତାଙ୍କର ଦେହାନ୍ତ ହେଲା, ଆଉ ଏବେ ଯେମିତି ତାଙ୍କର ଯେଉଁ ରହିଛି ଲିଭର ଯାଉଛି, ଲିଭର ଆପଣ ଯିବେ ବୋଲି କେବେ ଭାବିଥିଲେ କି? ଆଉ ଯେତେବେଳେ ଆପଣ ଏଇ ଜିନିଷ ଶୁଣିଲେ କି ତାଙ୍କର ଅର୍ଗାନ୍ ଯେଉଁ ଲିଭର ଯାଉଛି ଅଲଗା ଜଣଙ୍କ ଦେହରେ ଲାଗିବ, ସେତେବେଳେ କ'ଣ ପ୍ରଥମ ରିଆକ୍ସନ୍ ଥିଲା, କ'ଣ ଚିନ୍ତା କରୁଥିଲେ? ରିଆକ୍ସନ୍ ତ କିଛି ନଥିଲା, ଯେହେତୁ ପ୍ରଥମ କହିଲେ ଭାଇମାନେ ଆମ ଛୁଆ ଯେହେତୁ ଇ ରହିବ ନାହିଁ, ଜିନିଷ ଗୋଟେ ଆମର ଅର୍ଗାନ୍ ଯେହେତୁ ବାହାରକୁ ଯିବ, ତମେ କ'ଣ କହୁଛ? ତା'ପରେ ଆମେ ଯେହେତୁ ଟିକେ ଟାଇମ୍ ନେଲୁ, ତା'ପରେ ଆମେ କହିଲୁ, ଆମେ ନିଜକୁ ନିଜେ କହିଲୁ ନାଇଁ, ଆଉ ଠାନେ ଯାଇ ଲାଗିବ ଆମର ଝିଅର ଜିନିଷ, ଯେହେତୁ ଆମକୁ ଭଲ ଲାଗିବ, ଆମେ ବେଶୀ କିଛି ଇଏ ନୁହଁ, ଆମେ ବହୁତ ଖୁସି। ନିହାତି ଭାବରେ ଯେମିତି ଦେଖୁଥିଲେ ଦମୟନ୍ତୀଙ୍କ ମାଆ ଖୁସି ଅଛନ୍ତି, ଏବଂ ସେ ଗୋଟିଏ କଥା କହୁଛନ୍ତି କି ଝିଅର ଅର୍ଗାନ୍ ଯିବ ଅଲଗା ଜଣଙ୍କ ଦେହରେ ଲାଗିବ, ଆଉ ସେ ଯାହା ଦେହରେ ବି ଲାଗିବ ତାଙ୍କ ମୁହଁରେ ପୁଣି ହସ ଫୁଟିବ। ଆମେ ତାଙ୍କର ସମ୍ପର୍କୀୟଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଦମୟନ୍ତୀଙ୍କୁ ଆପଣ ଛୋଟବେଳୁ ଜାଣିଛନ୍ତି, ଛୋଟବେଳୁ ସେ ଆପଣଙ୍କ ପାଖରେ ମଧ୍ୟ ରଖିଛନ୍ତି, ଛୋଟବେଳୁ ଦେଖିଛନ୍ତି ତାଙ୍କର ବଢ଼ିବା ଦେଖିଛନ୍ତି, କ'ଣ ହେଇଥିଲା ଆଉ ଏବେ ତାଙ୍କର ଅର୍ଗାନ୍ ଯାଉଛି ଅଲଗା ଜଣଙ୍କ ଲାଗିବ ଶରୀରରେ, ସେ ପୁଣି ନୂଆ ଜୀବନ ପାଇବେ? ଦେଖନ୍ତୁ, ଛୋଟବେଳୁ ତ ସେ ଆମ ଘରେ ରହିଛି, ଆଉ ବହୁତ ସୁସ୍ଥ ଛୁଆ, ସେମିତି ହଠାତ୍ ମାନେ ତା'ର କିଡ଼ନୀଟା ଫଙ୍କସନ୍ କଲାନି ବୋଲି ଜଣାପଡ଼ିଲା। ତା'ପରେ କିନ୍ତୁ ଡାଇଲିସିସ୍ ଚାଲିଥିଲା ସେଥିପାଇଁ, ଆଣ୍ଡ ପ୍ଲାନ୍ ବି ଥିଲା ଯେ ନାଇଁ ତା'ର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବ, ଯେଉଁଟାକି ଆମେ ମାର୍ଚ୍ଚ ଆଉ ଏପ୍ରିଲ ଭିତରେ କରିବାର ଥିଲା, କିନ୍ତୁ 15th ଭିତରେ ତାଙ୍କର 15th February ତା'ର ଏମିତି ବ୍ରେନ୍ର କିଛି ବି ଡ୍ୟାମେଜ୍ ଇସ୍ୟୁ ଆସିଲା। ତେଣୁ ଯେମିତି ଆସିଲେ ତ ହସ୍ପିଟାଲ ଏମ୍ସକୁ ଅଣାହେଲା, ଏମ୍ସରେ ଡକ୍ଟରମାନେ ସବୁ ପ୍ରକାର ଚେଷ୍ଟା କଲେ ଯେ ନାଇଁ କିଛି କରିବାକୁ, କିନ୍ତୁ ତା'ପରେ ଯେତେବେଳେ ବ୍ରେନ୍ ଡେଡ଼୍ ବୋଲି କହିଲେ, ତ ସମସ୍ତେ ମାଆ ବାପା ସମସ୍ତେ ଭାବିଲେ ଯେ ନାଇଁ, ଯଦି ଆମ ଛୁଆର ଗୋଟେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆମେ ଏତେ ଟେନସନ୍ ଥିଲେ, ତେଣୁ ଆମ ଝିଅର କୌଣସି ଅର୍ଗାନ୍ ଯାଇକି ଆଉ କାହା ଦେହରେ ଲାଗିପାରିବ, ତାହେଲେ ଏଇଟା ବହୁତ ଭଲ ହେବ। ଆଉ ଏଇ ଆୱେର୍ନେସ୍ରେ ବି ବହୁତ ଜାଗାରେ ସେମାନେ ଜାଣିଲେ, ସେମାନେ ଆଗରୁ ତ ଜାଣିନଥିଲେ ସମସ୍ତେ, ତେଣୁ ସେ ଏବେ ଜାଣିଲେ, ନିହାତି ଭାବରେ ଖୁସି ଅଛନ୍ତି, ସେମାନେ ନିଶ୍ଚୟ ଖୁସି ଅଛନ୍ତି, ଗର୍ବ ବି ଭାବୁ। ଦେଖନ୍ତୁ, ଦୁଃଖ ତ ଅଛି, ଝିଅକୁ ହରାଇବା ତ ବହୁତ ଦୁଃଖର କଥା, ଦୁଃଖ ଅଛି, କିନ୍ତୁ ଗର୍ବ ଯେ ନାହିଁ ଆମ ଛୁଆର କେଉଁ ଜିନିଷ ଯାଇ ଆଉ କାହାର ମନରେ ହସ ଫୁଟେଇ ପାରିବ। ନିହାତି ଭାବରେ ଦେଖୁଥିଲେ ଦମୟନ୍ତୀଙ୍କର ପରିବାରର ସମସ୍ତେ ଅଛନ୍ତି, ଏବଂ ତାଙ୍କର ବାପା ଅଛନ୍ତି, ମା ଅଛନ୍ତି, ଏବଂ ଦମୟନ୍ତୀଙ୍କର ସମ୍ପର୍କୀୟ ମଧ୍ୟ ଅଛନ୍ତି। ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି, ଦମୟନ୍ତୀ ଚାଲି ଯାଇଛନ୍ତି ସତ, କିନ୍ତୁ ଦମୟନ୍ତୀଙ୍କର ଯେଉଁ ଅର୍ଗାନ୍ ରହିଛି ବା ଯେଉଁ ଅଙ୍ଗ ରହିଛି, ତାହା ଦିଲ୍ଲୀ ଯିବ, ଏବଂ ଦିଲ୍ଲୀର ଗୋଟେ ହସ୍ପିଟାଲରେ ରହିକି ସେଠାରେ ଯିଏ ଚିକିତ୍ସିତ ହେଉଥିବେ, ଯାହାଙ୍କୁ ଲିଭର ଦରକାର ଥିବ, ତାଙ୍କ ଦେହରେ ଲାଗିବ ଏବଂ ତାଙ୍କ ମୁହଁରେ ହସ ଫୁଟିବ। ନିହାତି ଭାବରେ ଦମୟନ୍ତୀ ଯିବା ପୂର୍ବରୁ ସମସ୍ତଙ୍କ ମୁହଁରେ ହସ ଫୁଟେଇଛନ୍ତି, ଆଉ ଗୌରବ ଆଣିଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୁମନ୍ତଙ୍କ ସହ ସତ୍ରୁପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।